ଜିଲ୍ଲା ସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତାରେ ଟିମ୍ ଟାଇକଣ୍ଡ ପିପିଲି ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। 16ତମ କୋରେଗିଓ ପ୍ରତିଯୋଗିତାରେ ସ୍ୱାଗତିକା ସାମନ୍ତରାୟ, ଗୋବିନ୍ଦ ଚରଣ ବେହେରା ଓ ସୁବ୍ରତ ପ୍ରଧାନ ଗୋଲ୍ଡ ମେଡାଲ ଅଳଙ୍କୃତ ଲାଭ କରିଥିଲା ବେଳେ ଲକ୍ଷ୍ମୀପ୍ରିୟା ଘୋଡ଼ାଇ ଓ ମହମ୍ମଦ ସାଦ ଅନର ବ୍ରୋଞ୍ଜ ମେଡାଲ ଲାଭ କରି ପିପିଲି ପାଇଁ ଗୌରବ ଆଣିଛନ୍ତି। ସେହିପରି ଉତ୍ତରାଣୀ ଟାଇକୋଣ୍ଡ ଏକାଡେମୀ ସାତଶଙ୍କର ସ୍ୱାଗତିକା ବରାଳ, ରୁଦ୍ରପ୍ରସାଦ ବେହେରା, ଭୂପେନ୍ଦ୍ର ମୁଦୁଲି ଗୋଲ୍ଡ ମେଡାଲ ପାଇଥିବା ବେଳେ ସାଇନାଥ ମହାନ୍ତି, ଜିଜ୍ଞାସିନୀ ବରାଳ, ଶର୍ମିଷ୍ଠା ବାରିକ ସିଲଭର ମେଡାଲ ପାଇ ଗୌରବ ଅର୍ଜନ କରିଛନ୍ତି। ପୁରୀ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଦୁଇଦିନିଆ ଏହି ପ୍ରତିଯୋଗିତାରେ ରାଜ୍ୟ ଟାଇକଣ୍ଡର ସମ୍ପାଦକ ମନମୋହନ ଭଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଟାଇକଣ୍ଡ କୋଚ୍ ବିଶ୍ୱନାଥ ନାୟକ, କୋଚ୍ ଭୂମିକେଶ ଏହି ଶିବିର ପରିଚାଳନାରେ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଲାଭ କରିଥିବା ଏହି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। Bureau report, the rural news.